ଆମର ସବସିଡି ରାମରାଜନ ଖାଇଯାଇଛି। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ପଇସା ନ କରିଛି, ସେ ମୁହଁରେ କହିଦେଇଛି ସେଠି ଡିସକାଉଣ୍ଟ ପଇସା ମୁଁ ଦେଇଦେବି। ଆଗାମୀ ଦିନରେ ଜନ ଆନ୍ଦୋଳନ ହବ, ନହେଲେ ଥାନାରେ ଏତଲା ଦେବୁ ତାଙ୍କ ବିରୁଦ୍ଧରେ। ଆଲୋଲ ସ୍ୱାମୀ ଗିରଫ ହବ ଆମର ଦାବି। କୁପୋଟା କୃଷି ବିଭାଗ କେଳେଙ୍କାରୀ, ବାଲେଶ୍ୱରରେ ସୁଧାଂଶୁ ପରିଡ଼ା, ପୁରୀରେ ପାରାନିସାମି, କେଉଁ ପାୱାରଫୁଲଙ୍କ ସୁରକ୍ଷାରେ ବିଧାୟକ ଏବଂ ଡିଲର, କୃଷି ବିଭାଗକୁ ପ୍ରମାଣ ପରେ ବି କାହିଁକି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ପାଣ୍ଡିଆନ କିଏ ଆମର ଲୋକ ବୁଝିଲେ ଆଜ୍ଞା, ତାଙ୍କୁ ତାଙ୍କୁ ତାଙ୍କ ଥ୍ରୁରୁ ହିଁ କରିବା ପାଇଁ ଚାହୁଁଛି। ପାଣ୍ଡିଆନ ଆପଣ ଲୋକ ମୁଁ ଜାଣିନି ଆଜ୍ଞା, ଆପଣ ଲୋକ ଆମ ଗାଁ ପାଖ ଲୋକ ଭାଇ, ପାଣ୍ଡିଆନ ହଉଛି ଆମ ଗାଁ ପାଖ ଲୋକ ଆଜ୍ଞା। ଆଉ ବାହାଘର ପାଇଁ ଆସିବ, ଆମ ବାହାଘରିଆ ପାଇଁ ଆସିବ ପାଣ୍ଡିଆନ। ଓକେ, କୋଟି କୋଟି ଟଙ୍କାର ଲୁଟ୍ ପରେ କାହିଁକି ଚୁପ୍ କୃଷି ମନ୍ତ୍ରୀ? କୁବଟା ଡିଲର ରାମଚାନ୍ଦ ପାଲାନିସାମୀଙ୍କ ନାଁରେ ଠକେଇର ଲମ୍ବା ଅଭିଯୋଗ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଚାଷୀଙ୍କ ଫେରାଦ। ଚାଷୀଙ୍କ ଅଭିଯୋଗ, ତାଙ୍କ କୁବଟା ମେସିନ ସବସିଡି ଟଙ୍କା ଲୁଟିଛନ୍ତି ପାଲାନିସାମୀ, ବ୍ଲାଙ୍କ ଚେକ୍ ନେଇ କରିଛନ୍ତି ଠକାମି, ତୁରନ୍ତ ତାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲି, ସତ୍ୟବାଦୀ, ନିମାପଡ଼ାର ଶହେରୁ ଅଧିକ ଚାଷୀ ହୋଇଛନ୍ତି ଠକାମିର ଶିକାର। କୁବଟା ଡିଲର ରାମଚାନ୍ଦ ପାଲାନିସାମୀ ବ୍ଲାଙ୍କ ଚେକ୍ ନେଇ ସବସିଡି ଟଙ୍କା ଠକିଥିବାର ଅଭିଯୋଗ ହୋଇଛି। ପ୍ରତି ମେସିନରେ ସବସିଡି ଥିଲା 3 ଲକ୍ଷ ଟଙ୍କା। କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ଆସିଥିବା ପାଲାନିସାମୀ ଶୁଣନ୍ତୁ କଣ କହୁଛନ୍ତି। ମଝିରେ ଗୋଟେ ଡିଷ୍ଟର୍ବାନ୍ସ ହେଇଗଲି, ସେମାନେ ସବୁ ଟିକେ ବନ୍ଦ କରିଦେଇଛନ୍ତି ବୁଝିଲେ, ବାଲେଶ୍ୱର ଏମଏଲଏ ଦୁର୍ନୀତି ପାଇଁ ସବୁ ପୁରୁଣା ଗୁଡା ସବୁ ବନ୍ଦ କରୁଛନ୍ତି ପରା। ଆକ୍ଚୁଆଲି କଣ, ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରୁଛନ୍ତି ବୁଝିଲେ ଆଜ୍ଞା, ତାକୁ ଆକ୍ସନ ନବା କଥା, ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କ ଗଭର୍ଣ୍ଣମେଣ୍ଟ ନାଁ ବଦନାମ ହେଇଯାଉଛି ବୋଲି ଆଜ୍ଞା, ତାକୁ କିଛି ଆକ୍ସନ ନଉନାହାନ୍ତି, କଥାଟା ବୁଝିପାରୁଛନ୍ତି ଆଜ୍ଞା। ଇଏ ତା ପାଇଁ ଆମ ସମସ୍ତେ ଅସୁବିଧାରେ ପଡୁଛି। ଠକାମିର ଶିକାର ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଶୁକ୍ରବାର ସମସ୍ତ ଦସ୍ତାବିଜ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ, ଦାବି କରିଛନ୍ତି ଡିଲର ପାଲାନିସାମୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ହେଉ। ଆମର ସବସିଡି ରାମରାଜନ ଖାଇଯାଇଛି, ତାକୁ ଆମେ ସେଇ କଥା ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ। ବ୍ଲାଙ୍କ ଚେକ୍ ନେଇଛନ୍ତି, ଏଗ୍ରିମେଣ୍ଟ ପେପର ନେଇଛନ୍ତି, 10,000 ଟଙ୍କା ରାମରାଜନ ନେଇଛି, ସେ ସବୁ କରିବା ପରେ ବି ସେ ମାନୁନି, ସେ କାହିଁକି ସେ ଲୋକଟା କାହିଁକି ବନ୍ଧା ହେଉନି, ସେଇ କଥାଟା ଆମେ ଚିନ୍ତା କରୁଛୁ। ସବସିଡିର ଡିସ୍କାଉଣ୍ଟ ସହିତ କ'ଣ ସମ୍ପର୍କ ଅଛି? ସବସିଡି ତ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ପଇସା ଯିବ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ପଇସା କଟିଛି କି? ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଯଦି ପଇସା ନ କରିଛି, ସେ ମୁହଁରେ କହିଦେଇଛି ସେ ଡିସ୍କାଉଣ୍ଟ ପଇସା ମୁଁ ଦେଇଦେଇଛି, ତାହେଲେ ତାଙ୍କ ମାନିନି ସରକାର ମାନିବେ? ଆଜିକି ଡକେଇଥିଲେ, ଆଜି ଆମେ ଆଜି ଆସିଥିଲୁ ତାଙ୍କ ପାଖକୁ, ଆଉ ସେ ସବସିଡି ହେଇଛି କି ନାହିଁ କିଛି କହିପାରିଲେନି, ଯେହେତୁ ତାଙ୍କ ପାଖରେ ସେ ସିଷ୍ଟମ ନାହିଁ। ଆଗାମୀ ଦିନରେ ଜନ ଆନ୍ଦୋଳନ ହବ, ନହେଲେ ଥାନାରେ ଏତଲା ଦେବୁ ତାଙ୍କ ବିରୁଦ୍ଧରେ, ଥାନାରେ ଏତଲା ଦେବୁ। ବଡ଼ ପ୍ରଶ୍ନ, ବାରମ୍ବାର ଅଭିଯୋଗ ପରେ ବି ପାଲାନିସାମୀଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ? କାହିଁକି ପାଲାନିସାମୀଙ୍କ ଡିଲରସିପ୍ ରଦ୍ଦ କରୁନାହାନ୍ତି ସରକାର? କାହିଁକି ତାଙ୍କ ନାଁରେ କୃଷି ବିଭାଗ ନିଜ ଆଡୁ ଦାୟର କରୁନାହିଁ ମାମଲା? କିଏ ଦେଉଛି ପାଲାନିସାମୀଙ୍କୁ ସୁରକ୍ଷା? ବିଭାଗ ତରଫରୁ ଆମେ ଯଦି ଏଇ ଯେଉଁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବେ, ତା ବେସିସ୍ରେ ହୁଏତ ଆମେ କିଛି କରିପାରୁ ଡିଲର ଏଗେନଷ୍ଟ ଆକ୍ସନ ନେବା ପାଇଁ, କିନ୍ତୁ ଆଉ ଆମେ ତ ତଦନ୍ତ ନେବା ପାଇଁ କରିବା ପାଇଁ କହିପାରିବୁ ନା, କାରଣ ସେମାନେ କେତେଟା ବ୍ଲାଙ୍କ ଚେକ୍ ଦେଇଛନ୍ତି, ସେ ବ୍ଲାଙ୍କ ଚେକ୍ ସେଗୁଡ଼ାକ ସେମାନେ ତାକୁ ଦେଇଥିଲେ ବୋଲି ପ୍ରମାଣ କିଛି ଅଛି କି? ସେପଟେ 18 କୋଟିର ସବସିଡି ଠକେଇରେ ଫସିଛନ୍ତି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ଭିଜିଲାନ୍ସ ମଧ୍ୟ ସୁଧାଂଶୁ 4 କୋଟି ଟଙ୍କା ଠକିଥିବା ତା ରିପୋର୍ଟରେ ଉଲ୍ଲେଖ କରିଛି। ହେଲେ ଚାଷୀ ଲୁଟେରା ବିଧାୟକଙ୍କ ବିରୋଧରେ ବିଜେଡି ନେଇ ନାହିଁ ଆକ୍ସନ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।